ମଦ ମଳୟ ପବନର ଭୁରୁ ଭୁରୁ ହୋଇ ବହି ଯାଉଛି ଏ ବିଦ୍ୟାଳୟର ଶାନ୍ତ ପରିବେଶରେ। ଏପରି ଏକ ଶୁଭ ଅବସରରେ ଏଠାରେ ଉପସ୍ଥିତ ଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଅତୀତର କଥା ଆମରି ଅତୀତ ସଂସ୍କୃତି, ଅତୀତର କଥା ଆମରି ଅତୀତ ସ୍ମୃତି, ଆମରି ପରମ୍ପରା, ଆମରି ଐତିହ୍ୟ, ଆମରି କଳା ସଂସ୍କୃତି। ଅନେକ ସମାଜ ଓ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ତ କୁହାଯାଏ ଅତୀତକୁ ଛାଡ଼ିଦେଲେ ବର୍ତ୍ତମାନକୁ ସ୍ଥିତି ଦେଖାଯାଇ ପାରିବ ନାହିଁ ଏବଂ ବର୍ତ୍ତମାନକୁ ଅଣଦେଖା କଲେ ଭବିଷ୍ୟତର ସ୍ୱପ୍ନ ଦେଖାଯାଇ ପାରିବ ନାହିଁ। ପ୍ରାଚ୍ୟଠାରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ସମସ୍ତ ସଂସ୍କୃତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଆମ ଭାରତର ସଂସ୍କୃତି ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ମାନବ ଜାତି ଠାରୁ ଏ ପର୍ଯ୍ୟନ୍ତ ସମସ୍ତ ମଣିଷ ତାର ରୀତିନୀତି, ଚାଲିଚଳଣି, ପ୍ରଥା, ପରମ୍ପରା, ସାଧୁତା, ସଭ୍ୟତା, ଐତିହ୍ୟକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମର ସଂସ୍କୃତି ବିଷୟରେ ଗାନ୍ଧିଜୀ କହିଥିଲେ ଯେ ଆମ ଦେଶର ସଂସ୍କୃତି ସବୁଦିନ ପାଇଁ ବଞ୍ଚି ରହୁ, କିନ୍ତୁ ଆମେ କୌଣସି ସଂସ୍କୃତିର ଦାସ ହୋଇ ରହିବାକୁ ଚାହୁଁନା। ଗାନ୍ଧିଜୀ କହିଥିଲେ ଯେ ଆମେ ଆମ ଦେଶର ସଂସ୍କୃତି ସବୁଦିନ ପାଇଁ ବଞ୍ଚି ରହୁ, କିନ୍ତୁ ଆମେ